ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିବ୍ୟ ସ୍ମୃତି 1819 ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ବନାଉଛି ହାଇଦ୍ରାବାଦୀ ଦମ୍ ବିରିୟାନୀ। ଆଉ ସହଜ ଓ ସରଳ ଉପାୟରେ ମୁଁ ବନେଇବି ହାଇଦ୍ରାବାଦୀ ଦମ୍ ବିରିୟାନୀ। ଆଉ କମ୍ ଖର୍ଚ୍ଚରେ କିପରି ଦମ୍ ବିରିୟାନୀ ବନେଇବେ, ଦେଖନ୍ତୁ ମୁଁ ଏଇ ଭିଡ଼ିଓଟିରେ କରିଛି। ପ୍ରଥମେ ମୁଁ ଚାଉଳକୁ ବତୁରେଇ ଦେଲି। 600 ଗ୍ରାମ ଚାଉଳକୁ ବତୁରେଇ ଦେଲି। 2 ଘଣ୍ଟା ମାତ୍ର ବତୁରେଇବେ, ଘଣ୍ଟାଏ ମଧ୍ୟ ବତୁରେଇଲେ ହେବ। ଏବେ ମୁଁ ଅଦା ରସୁଣ ପେଷ୍ଟ ବନେଇବି ଓ ପିଆଜକୁ ଚୁନ ଚୁନ କରି କାଟିବି। କିପରି ଭାବରେ ବିରିୟାନୀରେ କିପରି ଭାବରେ ପିଆଜ କଟାଯିବ, ମୁଁ ବି ଆପଣଙ୍କୁ ମୁଁ କହିଦେବି। ଆଉ ଦେଖନ୍ତୁ, ଏଇଠି ମୁଁ ରସୁଣ ଛଡ଼ଉଛି। ମୁଁ ନୂଆ ନୂଆ ଚ୍ୟାନେଲ୍ ଖୋଲିଛି। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ବିରିୟାନୀଟି କିପରି ଭାବରେ ମୁଁ ପ୍ରସ୍ତୁତ କରୁଛି ଦେଖନ୍ତୁ। ଏଇଥିରୁ ଆପଣ ଜାଣିପାରିବେ କିପରି ଭାବରେ ବିରିୟାନୀ ବନାଯାଉଛି ଆଉ ହାଇଦ୍ରାବାଦୀ ଦମ୍ ବିରିୟାନୀ ଦମ୍ ଦେଇକି କେମିତି କରାହେଉଛି, ଆପଣମାନେ ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ ପିଆଜକୁ ସେଠି କାଟିଦେଲି। ତାପରେ କେମିତି ମୁଁ ତାକୁ ସାଇଡ଼ରୁ କାଟିବି। ଆମେ ଏମିତିରେ ତ ଲମ୍ବା ଲମ୍ବା କରିକି, ସରୁ ସରୁ କରି କାଟୁଥିଲେ, ସେ ଏଇଟା ଓଲଟାଇ କଟା ହେବ। ଏବେ ଦେଖନ୍ତୁ, ମୁଁ ଏଠି କାଟୁଛି, ମଝିରୁ ଫାଳ କରିକି ସାଇଡ଼ରୁ କାଟୁଛି। କାଟି ସାରିଲା ପରେ ମୁଁ ତାକୁ ପିଆଜକୁ ସବୁ ଚୁନ ଚୁନ କରିକି ଖୋଲିଦେବି। ତାକୁ ଛାଣିବା ପାଇଁ ମୋତେ ସୁବିଧା ହେବ। ସେଇଟା ପିଆଜଟା ବ୍ରାଉନ୍ କଲର୍ ଛଣା ହେବ। ଦେଖନ୍ତୁ, ମୁଁ କିପରି ଭାବରେ କାଟୁଛି ପିଆଜକୁ। ଆଜି ମୁଁ ବନାଉଛି ହାଇଦ୍ରାବାଦୀ ଦମ୍ ବିରିୟାନୀ। ମୋ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ପିଆଜକୁ ପ୍ରଥମେ ଆମେ କାଟିଦେବା। ଦେଖନ୍ତୁ, ମୁଁ ପିଆଜକୁ କାଟି ସାରିଲି। ତାପରେ ମୁଁ ତାକୁ ରଖିଦେଲି। ଦେଖନ୍ତୁ, ମୁଁ ପିଆଜଟାକୁ ଗୋଟି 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 କରିଦେଲି। ତାପରେ ଏହାକୁ ଛାଣିବାକୁ ମୋତେ ସୁବିଧା ହେବ। ଦେଖନ୍ତୁ, ମୁଁ ଅଦା ରସୁଣର ପେଷ୍ଟ ବନେଇବି। ବର୍ତ୍ତମାନ ରସୁଣକୁ ଛଡ଼େଇ ଦେଉଛି। ତାପରେ ମୁଁ ତାକୁ ପେଷ୍ଟ ବନେଇଦେବି। ଆଉ ଅଦା ରସୁଣର ପେଷ୍ଟ କରିକି ଦେବା ବିରିୟାନୀ ମସଲାରେ, ଗ୍ରେଭିରେ ମ୍ୟାରିନେଟ୍ କରିବା ଚିକେନକୁ। ରସୁଣ ଛଡ଼େଇ ଦେଲି, 2 ବୁନ୍ଦା ରସୁଣ ଛଡ଼େଇ ଦେଲି। ତାପରେ ଅଦା ଛଡ଼େଇ ଦେଲି, ଅଦା କାଟିଦେଲି ତାକୁ। ଅଦାକୁ କାଟି ସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଅଦା ରସୁଣର ପେଷ୍ଟ ବନେଇଦେବି। ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇଦେବି। ଆପଣମାନେ ବି ତାକୁ ଅଦା ରସୁଣର ପେଷ୍ଟ ବନେଇଦେବେ, ପିଆଜକୁ କାଟିଦେବେ। ତାପରେ ଆମେ ପେଷ୍ଟକୁ ଗୋଟେ ଜାଗାକୁ କାଢ଼ିଦେବା। ଚାଲନ୍ତୁ ଦେଖିବା, ଆମେ ପେଷ୍ଟ ହେଇଗଲା ପ୍ରସ୍ତୁତ। ତାପରେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଅଦା ରସୁଣର ପେଷ୍ଟ ବନେଇଦେବେ। ପିଆଜକୁ ଟିକେ ବ୍ରାଉନ୍ କଲର୍ ଛାଣିଦେବେ। ଛାଣି ସାରିଲା ପରେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଚିକେନଟିକୁ ଭଲ ଭାବରେ ଧୋଇ ସାରିକି ତାକୁ ଆମେ ମ୍ୟାରିନେଟ୍ ପାଇଁ ଆଣିବା। ଦେଖନ୍ତୁ, ମୁଁ ଚିକେନ୍ ଧୋଇ ସାରିଲି। ଏଠି ମୁଁ ଚିକେନକୁ ଆଣିଦେଲି। ଚିକେନକୁ ଆଣିକି ଦେଖନ୍ତୁ, ମୁଁ ଛାଣିକି ରଖିଥିବା ପିଆଜ ପକାଇଲି ପ୍ରଥମେ। ତାପରେ ଅଦା ରସୁଣର ପେଷ୍ଟ ଦେଲି। ତାପରେ ଦେଖନ୍ତୁ, ମୁଁ ବିରିୟାନୀ ମସଲା ପକାଇଲି, ହଳଦୀ ଗୁଣ୍ଡ ଦେଲି। ଏବେ ଲଙ୍କା ଗୁଣ୍ଡ ଦେବି। ମୁଁ ହୋମମେଡ଼ ଲଙ୍କା ଗୁଣ୍ଡ ଦେଉଛି। ତାପରେ ଗରମ ମସଲା ଦେଲି। ଚିକେନ୍ ମସଲା ଆଡ଼୍ କରିବା। ତାପରେ ଆମେ ଦହି ଆଡ଼୍ କରିବା। ଦହି ମୁଁ 250 ଗ୍ରାମ ଆଣିଥିଲି। ସେଥିରୁ ମୁଁ 150 ଗ୍ରାମ, 200 ଗ୍ରାମ ଖଣ୍ଡେ ଦହି ପକାଇଦେଲି। କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକାଇଲି। ତାପରେ ମୁଁ ତେଲ ପକାଇଲି। ଦେଖନ୍ତୁ, ମୁଁ ତେଲ ପକାଇକି ତାକୁ ମ୍ୟାରିନେଟ୍ କରିବି। ଲୁଣ ପକାଇବି, ମ୍ୟାରିନେଟ୍ କରିବି। ଲୁଣ ପକାଇଦେଲି। ଦେଖନ୍ତୁ, ମୁଁ ଲୁଣ ପକାଇଦେଲି ବର୍ତ୍ତମାନ। ଅତି ସହଜ ଉପାୟରେ ଆପଣ ଶିଖିପାରିବେ। ମୁଁ ଗୋଟି ଗୋଟି କରିକି ଦେଖାଉଛି। ଦେଖନ୍ତୁ, ମୁଁ ଧନିଆ ଗୁଣ୍ଡ ଟିକେ ମୁଁ ପକାଇଲି। ଅଳ୍ପ ଟିକେ ଧନିଆ ଗୁଣ୍ଡ ଦେବେ। ତାକୁ ଭଲ ଭାବରେ ଫେଣ୍ଟି ଦେବେ। ଦେଖନ୍ତୁ, ଆପଣ ଚିକେନକୁ ମ୍ୟାରିନେଟ୍ କରିଲା ପରେ ଆମେ ତାକୁ ଘଣ୍ଟାଟେ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ। ଘଣ୍ଟାଏ ମ୍ୟାରିନେଟ୍ କରିକି ରଖିଦେବା, ନହେଲେ ଅଧଘଣ୍ଟା ମ୍ୟାରିନେଟ୍ କରିକି ରଖିଦେବା। ଏଥିରେ ଆପଣ ଚାହିଁଲେ ବି ଲେମ୍ବୁ ଫାଳଟେ ଚିପୁଡ଼ି ପାରିବେ। ମୁଁ ତ ଲେମ୍ବୁ ପକେଇନି, ଆପଣ ଲେମ୍ବୁ ଫାଳଟେ ଚିପୁଡ଼ି ପାରିବେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇକି ରଖିଦେଲି। ଏବେ ଚିକେନଟାକୁ ମ୍ୟାରିନେଟ୍ କରି ରଖି ସାରିଲା ତାପରେ ଆମେ ଗୋଟେ ପାତ୍ରରେ ପାଣି ବସେଇଦେବା। ରାଇସ୍ଟା ପ୍ରସ୍ତୁତ କରିବା ପାଇଁ ଆମେ ଗୋଟେ ପାତ୍ରରେ ପାଣି ପକେଇକି ବସେଇଦେବା, ଗ୍ୟାସ୍ ଉପରେ ବସେଇଦେବା। ସେଥିରେ ଆମେ ତେଜପତ୍ର, ଇଲାଇଚି ଆଉ ଡାଲଚିନି, ଜାବିତ୍ରୀ ସବୁ ପକେଇଦେବା। ପକେଇକି ଲୁଣ ଦେଇଦେବା। ଆପଣ ନିହାତି ରାଇସ୍ରେ ଲୁଣ ପକେଇବେ। ଭାତ ଯେତେବେଳେ ଫୁଟେଇବେ, ଲୁଣ ପକେଇବେ, ନହେଲେ ଟେଷ୍ଟ ତାର ଆସିବନି। ତାପରେ ସେଥିରେ ଆମେ ଟିକେ ତେଲ ଦେଇକି ଚାଉଳଟାକୁ ଛାଡ଼ିଦେବା। ସେ ଫୁଟିବାକୁ ଛାଡ଼ିଦେବା 5ରୁ 10 ମିନିଟ୍। ଫୁଟିଯିବ 5 ମିନିଟ୍, ଅଧା ହେଇଥିବ ଚାଉଳଟାକୁ ଆମେ ତାକୁ କାଢ଼ିଦେବା। ତାପରେ ଆମେ ଦମ୍ ଦେବା। ଦେଖନ୍ତୁ, ମୋର ଚାଉଳଟା ଅଧା ଅଧି ହେଇଗଲା। ତାକୁ ମୁଁ କାଢ଼ିଦେଲି। କାଢ଼ିଦେଇକି ମୁଁ ଆଡ଼୍ କରିଦେବି ଚିକେନ୍ ମ୍ୟାରିନେଟ୍ ଯେଉଁ କରି ରଖିଥିଲି, ତା ଦେହରେ ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ରାଇସ୍କୁ ସେଥିରେ ଆଡ଼୍ କରିଦେଲି। ଅଧା ହେଇଯାଇଥିଲା ମୋର ଭାତଟା, ଅଧା ହେଇଯାଇଥିଲା। ମୁଁ ସେଥିରେ ତାକୁ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ତାପରେ ପକାଇଦେଲି। ମୁଁ ସବୁ ଭାତକୁ ଆଡ଼୍ କରିଦେଲି। ଦେଖନ୍ତୁ, ଆଡ଼୍ କରିସାରିକି ମୁଁ ଟିକେ ତାକୁ ଗାର୍ନିସ୍ କରିଦେବି। ଟିକେ ପିଆଜ ଆଉ ପୋଦିନା ପତ୍ର ଦେଇକି ତାକୁ ଟିକେ ସଜେଇଦେବି। ଦେଖନ୍ତୁ, ମୁଁ ସଜେଇଦେଲି। ଟିକେ ଆମେ ଫୁଡ଼୍ କଲର୍ ଦେଇଦେବା, ୟେଲୋ କଲର୍ ଆଉ ଅରେଞ୍ଜ କଲର୍ ଟିକେ ଟିକେ ଦେଇଦେବା। ଜଷ୍ଟ ଟିକେ ଟିକେ ଦେଇଦେବା ଆମେ ୟେଲୋ କଲର୍କୁ ଫୁଡ଼୍ ଅରେଞ୍ଜ କଲର୍। ଆପଣଙ୍କ ଇଚ୍ଛା, ଯଦି କଲର୍ଟା ଦେଲେ ଟିକେ ସୁନ୍ଦର ଦେଖାଯିବ, ସେଥିପାଇଁ ମୁଁ ଟିକେ କଲର୍ ଆଡ଼୍ କରିଦେଲି। ଆଉ ଟିକେ ବିରିୟାନୀ ଅତର ପକାଇଦେବା, ମୁଗଲାଇ ଅତର। ମୁଁ ଟିକେ ଅତର ଆଡ଼୍ କରିଦେଲି। ଦେଖନ୍ତୁ, ଆଡ଼୍ କରିସାରିଲା ପରେ ତାକୁ ଆମେ ଦମ୍ ଦେବା ପାଇଁ, ମୋ ପାଖରେ ତ ସିଲଭର ଫଏଲ୍ ନଥିଲା, ମୁଁ ତାକୁ ଗୋଟେ ତା ଢାଙ୍କୁଣୀ ଚାରିପଟେ ଅଟା ଦେଇକି ଦମ୍ ଦେବି। ଏଇଟା ସହଜ ଆଉ ସରଳ ଉପାୟ। ଦେଖନ୍ତୁ, ମୁଁ ଅଟାକୁ ଚକଟି ଦେଲି, ତାର ଚାରିପଟେ ବାମ୍ଫ ନ ବାହାରିଲା ଭଳିଆ ଦେଇଦେଲି। ତାକୁ ଦେଇ ଦେଇକି ମୁଁ ବର୍ତ୍ତମାନ ତାକୁ ବସେଇଦେବି। ତାୱା ତାକୁ ତତେଇ ଦେବି, ତାୱା ଉପରେ ବସେଇବି। ଦେଖନ୍ତୁ, ମୁଁ ତାକୁ ଚିକ୍କଣ ଭାବରେ ତାକୁ ବୋଳିଦେଲି ଦେହରେ, ଡିସ୍ ଦେହରେ ସେ ଲାଗିଗଲା। ଏବେ ତାୱା ଗରମ କରିବି। ତାୱା ବସେଇକି ତାକୁ ଗରମ କରିସାରିଲା ପରେ ବସେଇଦେବି। 12ରୁ 15 ମିନିଟ୍ ବସିବ ହାଇ ଫ୍ଲେମ୍ରେ। 12ରୁ 15 ମିନିଟ୍ ବସେଇଦେବେ। 12 ମିନିଟ୍, ଅତ୍ୟଧିକ ଜୋରରେ ଗ୍ୟାସ୍ ଚଳୁଥିଲେ 12 ମିନିଟ୍ ବସେଇବେ। ସେଥି ମଧ୍ୟରେ ସେ ପ୍ରସ୍ତୁତ ହେଇଯିବ। ଏବେ ମୁଁ କଚୁମ୍ବର ବନେଇଦେବି, ଯେଉଁଟା ବିରିୟାନୀରେ ଖାଇବାକୁ ଭଲ ଲାଗିବ, କଚୁମ୍ବର ବା ରାଇତା। ମୁଁ ପିଆଜ, ଦହି ଢାଳିଦେଲି। ଦହି ଢାଳିକି ଏବେ ମୁଁ କାକୁଡ଼ି କାଟିବି। କାକୁଡ଼ି କାଟିକି ସେଥିରେ ଆଡ଼୍ କରିବି। 15 ମିନିଟ୍, 12ରୁ 15 ମିନିଟ୍ ଭିତରେ ଆମର ବିରିୟାନୀ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ କାଟି ଦେଉଛି। କାକୁଡ଼ିକୁ କାଟିଦେଲି। କାକୁଡ଼ିକୁ କାଟି ସାରିଲା ପରେ ମୁଁ ସେଥିରେ ଆଡ଼୍ କରିଦେବି, ଦହି ଭିତରେ ୟାକୁ ଆଡ଼୍ କରିବି। ତାପରେ ଗୋଟେ ପିଆଜକୁ ଚୁନ ଚୁନ କରି କାଟିଦେବି, ପୁରା ଛୋଟ ଛୋଟ କରି କାଟିଦେବେ। ଦେଖନ୍ତୁ, ମୁଁ ପିଆଜଟିକୁ କାଟିଦେଲି। ତାପରେ କ'ଣ ଆମେ ଆଡ଼୍ କରିବା? ଗୋଟେ କଞ୍ଚା ଲଙ୍କା ଆଡ଼୍ କରିବା। ଚାଲନ୍ତୁ, ଗୋଟେ କଞ୍ଚା ଲଙ୍କା କାଟିଦେବା। ଅଦା ଟିକେ ଗ୍ଲିଟ୍ କରିଦେବା। ମୁଁ ଏଠି ଆମ୍ବ କଷି ଅଦା ଟିକେ ଗ୍ଲିଟ୍ କରିଛି। ଦେଖନ୍ତୁ, ତାପରେ ମୁଁ ଗୋଟେ କଞ୍ଚା ଲଙ୍କାକୁ କାଟିଦେବି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ଟିକେ ବ୍ଲାକ୍ ସଲ୍ଟ ଦେଇଦେଇଛି। ତାପରେ ଟିକେ ପାଣି ଆଡ଼୍ କରିଦେଲି। ମୁଁ ତାକୁ ଫେଣ୍ଟି ଦେବି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ରାଇତା ବା କଚୁମ୍ବର। ତାପରେ ଦେଖିବା, ଆମେ ଖୋଲିବା ବିରିୟାନୀଟି ହେଇଛି କି ନାହିଁ। ତ ଟିକେ ହେଲେ ବାମ୍ଫ ବାହାରିଲାନି, ସେ ପୁରା ଭିତରେ ସିଝି ଯାଇଥିବ। ଦେଖନ୍ତୁ, ମୁଁ ଟିକେ ଥଣ୍ଡା ହେଲା ପରେ ଓହ୍ଲେଇକି ରଖିଥିଲି ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ମୁଁ ମୋର ପ୍ରସ୍ତୁତ ହେଇଗଲା ହାଇଦ୍ରାବାଦୀ ଦମ୍ ବିରିୟାନୀ। ଦମ୍ ଦିଆହେଲା, ଚିକେନକୁ କଷା ହେଲା ନାହିଁ, କିଛି ନାହିଁ। ଦେଶୀ ଷ୍ଟାଇଲରେ ନୁହେଁ, ଇଏ ହାଇଦ୍ରାବାଦୀ ଦମ୍ ବିରିୟାନୀ। ଦେଖନ୍ତୁ, ସବୁ ପାଣି ସେଥିରୁ ଶୁଖି ଯାଇଥିବ, ଶୁଖିଲା ଶୁଖିଲା ହେଇଥିବ। ଯାହା ଦେଖନ୍ତୁ, ପୁରା ବଢ଼ିଆ ଭାବରେ ବିରିୟାନୀ ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି।